ଓଡ଼ିଶା ସାମ୍ବାଦିକ ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଧରାକୋଟ ମା କାଳୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି ବନ୍ଧୁ ମିଳନ ବୈଠକ। ସାମ୍ବାଦିକମାନଙ୍କ ଦାୟିତ୍ୱ, କର୍ତ୍ତବ୍ୟ ଓ ନିର୍ଭୀକତାର ସହିତ ଖବର ପ୍ରସାରଣ କରିବା ନିମନ୍ତେ ଉପସ୍ଥିତ ଆଲୋଚକମାନେ ମତପୋଷଣ କରିଥିଲେ। ସାମ୍ପ୍ରତିକ ସମୟରେ ସାମ୍ବାଦିକମାନଙ୍କ ସ୍ଥିତି ଓ ସେମାନଙ୍କ ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ଉପସ୍ଥିତ ସମସ୍ତ ସାମ୍ବାଦିକଙ୍କୁ ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସର 5 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କରାଯାଇଥିଲା ଓ ମେଡିକାଲ ବୀମା 1 ଲକ୍ଷ ପ୍ରତ୍ୟେକ ସାମ୍ବାଦିକଙ୍କୁ ବୀମାଭୁକ୍ତ କରାଇଥିଲେ। ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସ ବ୍ରହ୍ମପୁର ଶାଖାର ରିଲେସନ ମ୍ୟାନେଜର ଅଭିଷେକ ମହାପାତ୍ର ଓ ବରିଷ୍ଠ ବୀମା ପରାମର୍ଶଦାତା ଭଜହରି ବାଡତିଆ ଉପସ୍ଥିତ ରହି ସମସ୍ତ ସାମ୍ବାଦିକଙ୍କୁ ବୀମାଭୁକ୍ତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାମ୍ବାଦିକ ସଂଘ ସଭାପତି ଶ୍ରୀ ଅଶୋକ ନନ୍ଦ, ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ରବୀନ୍ଦ୍ର ପଟ୍ଟନାୟକ, ସମ୍ପାଦକ ଶ୍ରୀ ବିଷ୍ଣୁକେଶ୍ୱରୀ ଆଚାର୍ଯ୍ୟ, ଯୁଗ୍ମ ସମ୍ପାଦକ ଶ୍ରୀ ସୁଜିତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବରିଷ୍ଠ ସାମ୍ବାଦିକ ପ୍ରଭାତ ଦାସଙ୍କ ସ୍ମୃତିଚାରଣ କରି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।